ଶୁଭ ସକାଳ ପିଲାମାନେ। ଶିକ୍ଷା ସେତୁ ଇ ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ସାହିତ୍ୟ କଳିକା ବହିର ପାହାଡ଼ର ଡାକ ପ୍ରସଙ୍ଗଟିର ନାଟ୍ୟକାର ଶ୍ରୀ ମଙ୍ଗୁଲି ଚରଣ ବିଶ୍ୱାଳଙ୍କ ଜୀବନୀ ଓ କୃତିତ୍ୱ ବିଷୟରେ ପରିଚିତ ହେବା। ଶ୍ରୀ ମଙ୍ଗୁଳି ଚରଣ ବିଶ୍ୱାଳ 1935 ମସିହା ମଇ 4 ତାରିଖରେ ସମ୍ବଲପୁରର ପିତାପାଲିଠାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ବିଶିଷ୍ଟ କବି, ଲେଖକ, ଔପନ୍ୟାସିକ ଓ ନାଟ୍ୟକାର ଅଟନ୍ତି। ସେ ଓଡ଼ିଆ ଓ ସମ୍ବଲପୁରୀ ଭାଷାରେ ଅନେକ କବିତା, ଉପନ୍ୟାସ, ପ୍ରବନ୍ଧ ଓ ନାଟକ ରଚନା କରିଛନ୍ତି। ତାଙ୍କ ରଚିତ ନାଟକ ଭୁଖା ଏକ ପ୍ରସିଦ୍ଧ ଓ ସର୍ବପ୍ରଥମ ସମ୍ବଲପୁରୀ ଚଳଚ୍ଚିତ୍ର, ଯାହାକି ଅନେକ ଥର ପୁରସ୍କୃତ ହୋଇଛି। ସେ 10ଟି କବିତା ଗ୍ରନ୍ଥାବଳୀ, ଚାରିଟି ଗପ ବହି, ତିନିଟି ଉପନ୍ୟାସ, 10ଟି ନାଟକ, ପାଞ୍ଚଟି ପ୍ରବନ୍ଧ ଏବଂ ତିନିଟି ଆତ୍ମଜୀବନୀ ପୁସ୍ତିକା ରଚନା କରିଛନ୍ତି। ସେ ଜଣେ ଦକ୍ଷ ଶିକ୍ଷକ। ସେ ଶିକ୍ଷକ ଭାବରେ ରାଷ୍ଟ୍ରପତି ପୁରସ୍କାର ଓ ସାହିତ୍ୟିକ ଭାବରେ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ସେ ସର୍ବଭାରତୀୟ ରେଡ଼ିଓ କାର୍ଯ୍ୟକ୍ରମରେ ମଧ୍ୟ ସଂଶ୍ଳିଷ୍ଟ ଥିଲେ। ଅନେକ ଥର ସମ୍ବଲପୁରୀ ଲୋକଗୀତ ସେ ରଚନା କରିଛନ୍ତି। ତାଙ୍କ ରଚିତ ନାଟକ ଗୁଡ଼ିକ ହେଲା ଉପନୟିକା, ଭୁଖା, ଉଡ଼ଲା ପଥର ବୁଡ଼ଲା ଡଙ୍ଗା, ଭୁଥିଆର ହଥିଆର, ଦଦରା ଦର୍ପଣ, ଉଲଗୁଲାନ, ପାହାଡ଼ର ସୁରଲିପି, ସୁରେନ୍ଦ୍ର ସାଏ, ମା ସମଲେଇ, ମାଧବୀ, ଛୈଲି ବରୁଆ ଇତ୍ୟାଦି ବିଭିନ୍ନ ଆକାଶବାଣୀ କେନ୍ଦ୍ରରେ ଆଜି ମଧ୍ୟ ପ୍ରସାରିତ ହେଉଛି। ତେବେ ପିଲାମାନେ, ଆମେ ସେହି ବରିଷ୍ଠ ନାଟ୍ୟକାର ଶ୍ରୀ ମଙ୍ଗଳଚରଣ ବିଶ୍ୱାଳଙ୍କ ଗୋଟିଏ ଏକାଙ୍କିକା, ଯାହାକି ଆମ ସାହିତ୍ୟ ବହିରେ ସ୍ଥାନିତ ହୋଇଛି, ତାହା ଆମେ ପଢ଼ିବା, ଉପଭୋଗ କରିବା। ତାହା ହେଉଛି ପାହାଡ଼ର ଡାକ। ଠିକ୍ ଅଛି ପିଲାମାନେ, ଆଜି ଆମେ ନାଟ୍ୟକାର ମଙ୍ଗଳଚରଣ ବିଶ୍ୱାଳଙ୍କ ବିଷୟରେ ପରିଚିତ ହୋଇଛେ ଏବଂ ଏହି ସମ୍ବନ୍ଧୀୟ ଅଭ୍ୟାସ କାର୍ଯ୍ୟ ମୁଁ ତୁମକୁ ଦେଇଛି, ତାହା ତୁମେ ଭଲ ଭାବରେ କରିନେବ। ଠିକ୍ ଅଛି, ତେବେ ଆଜିର ଶିକ୍ଷାଦାନକୁ ଆମେ ଏଇଠି ସମାପ୍ତ କରିବା। ଧନ୍ୟବାଦ।